ଆଜି ହେଉଛି ଆମ ଗାଁର ଠାକୁର ବସିବାର 6 ଦିନ। ସେଇ 6 ଦିନରେ ଆମର ହବାର ଅଛି ଗୋଟେ ପ୍ରୋଗ୍ରାମ। ସେ ପ୍ରୋଗ୍ରାମ ନାଁ ହେଉଛି ଭଜନ ସନ୍ଧ୍ୟା। ଲାଷ୍ଟକୁ ଆମର ଏମିତି କିଛି ଏଣ୍ଟରଟେନମେଣ୍ଟ ହେଇଥିଲା। ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖ ଜାଣିପାରିବ। ସେଥିପାଇଁ ମୁଁ ସକାଳୁ ଗଲେଥିଲି ଠାକୁର ପାଖରୁ ଭୋଗ ଖାଇବା ପାଇଁ। ସେଠି ଗଲା ବେଳକୁ ଟଙ୍କ ତୋରାଣି ହେଇଥିଲା ଆମର ଭୋଗ। ସେ ଭୋଗ ଖାଇଦେଇ ମୁଁ ପଳେଇଥିଲି ଠାକୁର ଦର୍ଶନ କରିବା ପାଇଁ। ତ ସେଥିପାଇଁ ମୁଁ ବାହାରୁ ଦର୍ଶନ କରିଦେଇ ପଳେଇଥିଲି ଘରକୁ। ସନ୍ଧ୍ୟାବେଳେ ଆସିବା। ସନ୍ଧ୍ୟାବେଳେ ଆସିଲା ବେଳକୁ ଆମର କିଛି ସଜାସଜି ହେଇଥିଲା ପ୍ରୋଗ୍ରାମ ପାଇଁ। ମୁଁ ପଳେଇଥିଲି ଠାକୁର ଦର୍ଶନ ପାଇଁ। କାହିଁକିନା ସନ୍ଧ୍ୟାବେଳେ ଠାକୁର ଦର୍ଶନ କରି ଯୁଆଡ଼େ ବୁଲାବୁଲି କରିବାକୁ ଯିବା। ମୁଁ ଦର୍ଶନ କରିବା ଭିତରେ ମା ତାର ଏଠି ଠାକୁରଙ୍କ ପାଇଁ ଫୁଲମାଳ ବନଉଛି। ଠାକୁରଙ୍କ ଦେହରେ ଚଢ଼ା ହବ। ଆଉ ଏପଟରେ ଆମର ଷ୍ଟାର୍ଟ ହେଇଥିଲା ଭଜନ ସନ୍ଧ୍ୟାର ପ୍ରୋଗ୍ରାମ। ସେ ପ୍ରୋଗ୍ରାମ ଦେଖିବା ପାଇଁ ଆମ ଗାଁର ସବୁ ଲୋକ ଉପସ୍ଥିତ ଅଛନ୍ତି ଏଠି। ଅଛି କାଳିଆ କାଳିଆ ଅନ୍ଧ ଡାକୁ ଅଛି କାଳିଆ କାଳିଆ ଛୋଟା ଡାକେ ଜଗନ୍ନାଥ। ଦୁନିଆ ଗଢ଼ିଲୁ ଏଡ଼େ ସୁନ୍ଦର ନରଖିତ ଗୋଡ଼ ହାତ। ଦୁନିଆ ଗଢ଼ିଲୁ ଏଡ଼େ ସୁନ୍ଦର ନରଖିତ ଗୋଡ଼ ହାତ। ପତିତ ପାବନ ବାନା ଉଡ଼ାଇଲୁ କାଳିଆରେ। ପତିତ ପାବନ ବାନା ଉଡ଼ାଇଲୁ ଶୁଣି ତୁ ଦୁଃଖିଆର ତ। ଦୁନିଆ ଗଢ଼ିଲୁ ଏଡ଼େ ସୁନ୍ଦର ନରଖିତ ଗୋଡ଼ ହାତ। ଦୁନିଆ ଗଢ଼ିଲୁ ଏଡ଼େ ସୁନ୍ଦର ନରଖିତ ଗୋଡ଼ ହାତ। ଜୟ ଜୟ ଜଗନ୍ନାଥ ଜୟ ଜୟ ଜଗନ୍ନାଥ ଜୟ ଜୟ ଜଗନ୍ନାଥ ଜୟ ଜୟ ଜଗନ୍ନାଥ। ମୃଗୁଣୀ ଡାକିଲା ତେରେ ତା ଡାକ ଶୁଣୁ ତୁରିତେ। ଗଜ ଡାକିଲା ରତେ କୁମ୍ଭୀରକୁ ମାରୁ ସତେ। ମୁଇଁ ଦିନହୀନ ଡାକୁଅଛି ପ୍ରଭୁ। ମୁଇଁ ଦିନହୀନ ଡାକୁଅଛି ପ୍ରଭୁ। କର୍ଣ୍ଣକୁ ଡେରି ଦେଖ ତ। ପତିତ ପାବନ ବାନା ଉଡ଼ାଇଲ ଶୁଣୁଛୁ ଦୁଃଖିଆର ତ। ପତିତ ପାବନ ବାନା ଉଡ଼ାଇଲ ଶୁଣୁଛୁ ଦୁଃଖିଆର ତ। ଜୟ ଜୟ ଜଗନ୍ନାଥ ଜୟ ଜୟ ଜଗନ୍ନାଥ ଜୟ ଜୟ ଜଗନ୍ନାଥ ଜୟ ଜୟ ଜଗନ୍ନାଥ। ଏବେ ନାଚ ତ ସରିଗଲା। ଏବେ ଆମର ଟାଇମ୍ ହେଇଗଲାଣି ଖାଇବା ପାଇଁ। ତ ଏବେ ଖାଇ ପିଇକି ଯିବା ଘରକୁ। ଆଉ ଆମ ଗାଁର ପୂଜାଟି କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ଆଉ ଏବେ ମୁଁ ରହୁଛି। ଦେଖା ହବ ନେକ୍ସଟ ବ୍ଲଗ୍ରେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ ତାହେଲେ ନିହାତି ଲାଇକ୍ କରିକି ଯିବେ।